ଲଗାଣ ବର୍ଷା ପରେ ଫୁଲୁଛି ନଦୀ ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ଢେଙ୍କାନାଳରେ ପାଣି ଘେରରେ 150ରୁ ଅଧିକ ପରିବାର 19ରୁ ଆସୁଛି ଆଉ ଏକ ଲଘୁଚାପ ବାଣ ବିସ୍ଫୋରଣରେ ଉଡ଼ିଲା ଛାତ ଭାଙ୍ଗିଲା ପାଖରେ ଥିବା ଘର ଖୋର୍ଦ୍ଧା କଣ୍ଟାବାଡ଼ ଗାଁରେ ଅଘଟଣ ଚାଲିଥିଲା ବେଆଇନ ବାଣ କାରବାର ପୋଲିସର ଭୂମିକା ଉପରେ ଉଠିଲା ପ୍ରଶ୍ନ ଧଳା ବଦଳରେ ପ୍ୟାକେଟ୍ରୁ ବାହାରୁଛି ମାଟିଆ କ୍ଷୀର କେନ୍ଦୁଝରରୁ ଓମ୍ଫେଡ୍ ନାଁରେ ସଙ୍ଗୀନ ଅଭିଯୋଗ କ୍ଷୀରରେ ଅପମିଶ୍ରଣକୁ ନେଇ ତାତିଲେ ଲୋକେ ମନ୍ତ୍ରୀ କହିଲେ ଘଟଣାର ହେବ ତଦନ୍ତ ଗରିବ ଆଦିବାସୀଙ୍କ ଉପରେ ଜୁଲମ ବନ୍ଧା ହେଲେ ବଲାଙ୍ଗୀର ସାଲେଘଟା ସରପଞ୍ଚ ବୁଲେଟ୍ ଜୋର୍ରେ ଲଗାଇ ଭାଙ୍ଗିଥିଲେ ଘର ଅନେକ ପରିବାର ଏବେ ବେସାହାରା ବାଲେଶ୍ୱର ଡ୍ରଗ୍ସ କାରବାରରେ ବିଦେଶ ଲିଙ୍କ ଅଭିଯୋଗ ପୋଲିସ ନିଶା ମାଫିଆ ଅଡିଓ ଭାଇରାଲ ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଆଶଙ୍କା ସେପଟେ ଜଳେଶ୍ୱର ଆଇଏସ୍ସିଙ୍କୁ ସସ୍ପେଣ୍ଡ ପରେ ଉଠିଲା ପ୍ରଶ୍ନ ନିଲମ୍ବନ ନୁହେଁ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି ଧୋନି ଯୁଗର ଅବସାନ ଆନ୍ତର୍ଜାତୀୟ କ୍ରିକେଟ୍ରୁ ମାହି ଅଲବିଦା ଭାବୁକ ହେଲେ ପ୍ରଶଂସକ ଏବଂ ଫ୍ୟାନ୍ସ ଶୁଭେଚ୍ଛା ଜଣାଇଲେ ନେତା ମନ୍ତ୍ରୀ କ୍ରିକେଟର ଫେୟାରୱେଲ୍ ମ୍ୟାଚ୍ ପାଇଁ ବିସିସିଆଇଙ୍କୁ ଝାଡ଼ଖଣ୍ଡ ସିଏମ୍ଙ୍କ ଅପିଲ୍ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ମୋଦି କହିଲେ ଭାରତ ମନେ ରଖିବ ଦେଶର ବିକାଶ ପଛରେ ତାଙ୍କର ଅବଦାନ ସାରା ଦେଶ ଜଣାଉଛି ଭାରତରତ୍ନ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି